କହିବି, ଇଏ ହେଉଛି ଗୋଟେ ସେଣ୍ଟର, ହେଲ୍ଥ ସେଣ୍ଟର ଯେଉଁଟାକି ଜଳେଶ୍ୱର ବ୍ଲକ ଯେଉଁ ଶିଖରପୁର ପଞ୍ଚାୟତରେ ଅଛି, ଶିଖରପୁର ଯେଉଁ ମେଡ଼ିକାଲ ରହିଛି ମାତ୍ର 100 ରୁ 200 ମିଟର ଦୂରରେ ଏଇ ସେଣ୍ଟରଟି SR ହେଲ୍ଥ ସେଣ୍ଟର। ଏଠାରେ ସମସ୍ତ ପ୍ରକାରର ରକ୍ତ, CBC, LFT, KFT ଏଭଳିଆ ବିଭିନ୍ନ ଟାଇପ୍ର, ଏପରିକି ଟାଇଫଏଡ୍, ମ୍ୟାଲେରିଆ ଭଳି ସମସ୍ତ ଯେଉଁ ରକ୍ତ ପରୀକ୍ଷା କରାଯାଏ ଏବଂ ପରଫେକ୍ଟ ପ୍ୟାଥୋଲୋଜି କଥା ମଧ୍ୟ ଲେଖାଯାଇଛି। ଏବଂ ସବୁଠୁ ହେଉଛି, ଇଏ ହେଉଛି ସେଇ ଜାଗା ଯିଏ ଗୋଟେ ରହିଛି ହେଲ୍ଥ ସେଣ୍ଟର କଥା ରହିଛି। ଏବଂ ମୋ ପାଖରେ ଅଛି, ଆପଣ ଜାଣିଥାନ୍ତୁ ମୋ ପାଖରେ ଯେଉଁ ରହିଛି ପ୍ରେସ୍କ୍ରିପ୍ସନ୍, ଇଏ ହେଉଛି ଡକ୍ଟର SC ପାତ୍ର, ଯାହାଙ୍କର କ୍ୱାଲିଫିକେସନ୍ ରହିଛି MD AM। ଏବଂ ସବୁଠୁ ବଡ଼ କଥା ଯେ ଜେନେରାଲ ଫିଜିସିଆନ୍ ମଧ୍ୟ ଡେସ୍କ୍ରିପ୍ସନ୍ କରାଯାଇଛି। ରେଜିଷ୍ଟ୍ରେସନ୍ ନମ୍ବର 453777 କଥା ମଧ୍ୟ ଆସୁଛି। ଏବଂ ୟା ଭିତରେ ଆମେ ଯିବା କେଉଁଭଳି ଭାବେ, ଇଏ ରହିଛି ଡକ୍ଟରଙ୍କ ଚେମ୍ବର ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଡକ୍ଟରଙ୍କ ଚେମ୍ବର, ଷ୍ଟେଥୋ ଅଛି, 2-2 ଷ୍ଟେଥୋ ରହିଛି। ଇଏ ରହିଛି ଆପଣଙ୍କର BP ବ୍ଲଡ଼ ପ୍ରେସର ମେସିନ୍ ରହିଛି ଏବଂ ବ୍ଲଡ଼ ପ୍ରେସର ମ୍ୟାନୁଆଲି ଯେଉଁଟା ରହିଛି, ଡକ୍ଟରଙ୍କ ଚେମ୍ବର ରହିଛି। ଅନ୍ୟପଟେ ରହିବେ ଯେଉଁ ଟ୍ରିଟମେଣ୍ଟ ପାଇଁ 2 ମଧ୍ୟ ବେଡ଼ ରହିଛି। ଏ ବାବଦରେ ଯଦି ଆମେ କହିବା, ଜିଲ୍ଲାର ଯେଉଁ CDMO ବା CDMO ଜାଣିଲେ କି ନାହିଁ, ବାଲେଶ୍ୱର CDMO ଜାଣିଛନ୍ତି କି ନାହିଁ, ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏ ବାବଦରେ କୌଣସି ପରମିସନ୍ ନେଇନାହାନ୍ତି। ଏବଂ ତାଙ୍କର ଯାହା କ୍ୱାଲିଫିକେସନ୍ ରହିଛି AM ଅର୍ଥାତ୍ ଅଲ୍ଟରନେଟିଭ୍ ମେଡ଼ିସିନ୍, ଆପଣ ଜାଣିଥାନ୍ତୁ ଏଇ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଜଣେ ମେଡ଼ିସିନ୍ ବିତରଣ କେନ୍ଦ୍ରରେ ଯେଉଁ ପିଲା ଯିଏ ରହିଛି ସିଏ ମେଡ଼ିସିନ୍ ବିତରଣ କରିପାରିବ। ଏବଂ ଇଏ ହେଉଛି ଆଉ ଗୋଟେ କଥା, ସବୁଠୁ ବଡ଼ କଥା କେଉଁଭଳି ଭାବେ ଲ୍ୟାବ୍ ଚାଲିଛି ଆପଣ ଦେଖିଥାନ୍ତୁ। ଇଏ ହେଉଛି ସେ ଲ୍ୟାବ୍, କାଚ ଭିତରେ ରହିଛି ଏବଂ ଇଏ ଲ୍ୟାବ୍ ରହିଛି, ବିଭିନ୍ନ ପ୍ରକାରର ବ୍ଲଡ଼ ସାମ୍ପଲ୍ କଥା ମଧ୍ୟ ଆସୁଛି। ଏଇଟା ଆକ୍ଚୁଆଲି ହେଇଛି ଏଇଥିପାଇଁ, ଯେହେତୁ କେମିଷ୍ଟ କରିଛି ମୁଁ, ଡକ୍ଟର ଆଣିବା ପାଇଁ ଆପଣ ପରମିସନ ନେଇଛନ୍ତି, ଆପଣ କେମିଷ୍ଟ କରନ୍ତୁ ବା ଡକ୍ଟର ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ହେଲେ ବି ଆପଣ ଗୋଟେ ଚେମ୍ବର କରୁଛନ୍ତି, ଦେଖନ୍ତୁ ଆପଣ ଡକ୍ଟର ନୁହନ୍ତି, ଇଣ୍ଡିଆନ ମେଡ଼ିକାଲ କାଉନସିଲର ଆପଣଙ୍କ ରେଜିଷ୍ଟ୍ରେସନ, ହଁ ମେଡ଼ିକାଲ କାଉନସିଲର ନୁହେଁ ନୁହେଁ, କିନ୍ତୁ ମୁଁ ପ୍ରାଇଭେଟଲି ଓପନଲି କହୁଛି, ମୁଁ ଯେହେତୁ କେମିଷ୍ଟ ଏଠି ଦେଖିଲି ଯେ ଦିଲ୍ଲୀରେ ମୁଁ ପ୍ରାକ୍ଟିସ୍ କରୁଥିଲି, ଏଠି ଦିବ୍ୟଜ୍ୟୋତି ମେଡ଼ିକାଲ ଷ୍ଟୋରକୁ ଆସିଥିଲି, ତ ଦେଖିଲି ଯେ ଏଠି ଆମକୁ ରେଜିଷ୍ଟ୍ରେସନ କରିବା ଦରକାର, ଦେଲେ ସିନା ଆମେ ପ୍ରାକ୍ଟିସ୍ କରିବା, ତ ରେଜିଷ୍ଟ୍ରେସନ ସେମିତି MCIରୁ ହେଇପାରିବନି। ତେଣୁ ମୁଁ ଦେଖିଲି, ମୁଁ ଗୋଟେ ଯଦି ଇଏ ଔଷଧ ଦୋକାନ ନା ସାର୍ ଔଷଧ ଦୋକାନଟା କଲେ ଜାଣିଛନ୍ତି ଯଦି MCIରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ତାପରେ ବି ଆପଣ କରନ୍ତି କେମିତି? ନା ସାର୍ ନାମ ଖୋଜୁଛନ୍ତି, ସରି ସାର୍ ମୁଁ ଆପଣଙ୍କୁ ଆକ୍ଚୁଆଲି କହିପାରୁନି, ମୋତେ କହିଥାନ୍ତୁ ଟିକେ, ମୁଁ ଆପଣ ମୋତେ କ୍ଲିୟର କରନ୍ତୁ, ରୋଗୀଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି କି ନାହିଁ? ଜଣେ ମେଡ଼ିସିନ ଦେଉଥିବା କ୍ୱାଲିଫିକେସନ ରଖିକି ଆପଣ ଯଦି ପ୍ରେସ୍କ୍ରିପ୍ସନ୍ କରିବେ, ତାହେଲେ MBBS ଡକ୍ଟର, ପ୍ରଫେସର ଏମାନେ କାହିଁକି ରହିବେ? ଗୋଟେ କଥା କହୁନାହାନ୍ତି, ଗୋଟେ ଲାଇନ୍ରେ ଆପଣ କୁହନ୍ତୁ, ରୋଗୀଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି କି ନାହିଁ? ଆପଣଙ୍କୁ MCIରେ ପରମିସନ ମିଳିଲା ନାହିଁ, ତାପରେ ବି ତା ଗଳା ବାଟ ଦେଇକି ଆପଣ କହୁଛନ୍ତି? ସେଇଟା ମୁଁ ଦେଖିଲି ଯେ ମୁଁ ପ୍ରାକ୍ଟିସ୍ ସେମିତି ଏଜ୍ ଏ ଡକ୍ଟର କରିପାରିବିନି, ଆଜ୍ଞା, ତେଣୁ ମୁଁ କେମିଷ୍ଟଟା କରେ, କେମିଷ୍ଟଟା କରିକି ଏଠିକି ଡକ୍ଟର ଡାକିବି, ଡକ୍ଟର ଆସିବେ, ଡକ୍ଟର ଦେଖିବେ, ସେଇପାଇଁ ଏଇଟା ଏମିତି ବନା ହେଇଛି। ଦେଖନ୍ତୁ ସାର୍, ଏବେ ଏଠି ମୋତେ କହୁଛି ଆମେ ଡକ୍ଟର ମେନସନ୍ କରିକି ପ୍ରାକ୍ଟିସ୍ କରିପାରିବାନି, ତେଣୁ ମୁଁ ଡକ୍ଟର ଏଠି ଆଣିବି, ଡକ୍ଟର ଏଠି ବସିବେ, ଦେଖିବେ, ଯେଉଁମାନେ କି MCI ରେଜିଷ୍ଟ୍ରେସନ୍ ଥିବ, ଆଉ ମୁଁ ସେଇପାଇଁ କେମିଷ୍ଟଟା କରିଛି। ଦିଲ୍ଲୀରୁ ବହୁତ ଦିନ ଧରିକି ପ୍ରାକ୍ଟିସ୍ କରୁଛି।